ଲୁଟେରାଙ୍କ ପୋଲିସକୁ ଖୁଲାମ ଖୁଲା ଚ୍ୟାଲେଞ୍ଜ। ଡେରାବିସ୍ ବ୍ଲକ ଚାନ୍ଦଳ ବଜାରରେ ବନ୍ଧୁକ ଦେଖାଇ ଜନସେବା କେନ୍ଦ୍ରରୁ ଲୁଟ। ବାରମ୍ବାର ଚାନ୍ଦଳ ବଜାରରୁ ଲୁଟେରାଙ୍କ ଲୁଟ ଚାଲିଛି। ଦିନ ଦୁଇପହରେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଲୁଟ କରୁଛନ୍ତି ଏହି ଲୁଟେରାମାନେ। ଦୋକାନୀଙ୍କଠାରୁ ସାଧାରଣ ଜନତା ସମସ୍ତେ ଭୟଭୀତ। ଦୁଇ ମାସ ଭିତରେ 2 ଲକ୍ଷରୁ ଉର୍ଦ୍ଧ ଟଙ୍କା ଲୁଟେରାମାନେ ଝାମ୍ପି ନେଇ ଫେରାର ହୋଇଯାଇଛନ୍ତି, ହେଲେ ପୋଲିସ ତାର କିଛି ପତ୍ତା ପାଉନାହିଁ। ଗତକାଲି ଅପରାହ୍ନ 4:50 ସମୟରେ ଚାନ୍ଦଳ ପଞ୍ଚାୟତ ପରିସରରେ ଏସ୍ବିଆଇ ଗ୍ରାହକ ସେବା କେନ୍ଦ୍ରରେ 3 ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ 50,000ରୁ ଉର୍ଦ୍ଧ ଟଙ୍କା ଲୁଟି ନେଇଛନ୍ତି। ଏପରି ବାରମ୍ବାର ଲୁଟ୍ ହେବା ଦ୍ୱାରା ଲୋକମାନେ ବଜାର ଏବଂ ବ୍ୟାଙ୍କ ଆସିବାକୁ ଭୟ କଲେଣି। ବଜାର କମିଟି ତରଫରୁ ସିସିଟିଭି ଲାଗିଥିବା ସତ୍ତ୍ୱେ ଲୁଟେରାମାନଙ୍କ ଉପରେ କିଛି ପ୍ରଭାବ ପଡ଼ୁନାହିଁ। ଏଠି ପ୍ରଶ୍ନ ଉଠୁଛି, 500 ମିଟର ଦୂରରେ ପୋଲିସ ସହାୟତା କେନ୍ଦ୍ର ଥାଇ ମଧ୍ୟ ଏପର୍ଯ୍ୟନ୍ତ ଲୁଟେରାଙ୍କ ସନ୍ଧାନ ପାଇପାରୁନାହିଁ କିପରି ପୋଲିସ? ଯଦି ପୋଲିସ ଲୁଟେରାଙ୍କୁ ଧରିବାରେ ବିଫଳ ହୁଅନ୍ତି, ତେବେ ଆଗାମୀ ଦିନରେ ବ୍ୟବସାୟୀମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଡେରାବିସ୍ରୁ ଜୟନ୍ତ ସତପଥୀଙ୍କ ରିପୋର୍ଟ, ବାସ୍ତବ ଟିଭି।